ଘରେ ପୁଅଟିକୁ ସମସ୍ତେ ଭଲ ପାଆନ୍ତି ଆଉ ଧୁମଧାମରେ ବାହାଘର ମଧ୍ୟ କରାନ୍ତି। ବାହାଘରର କିଛି ଦିନ ଗଲା ପରେ ଆରମ୍ଭ ହୋଇଯାଏ ପୁଅଟିର ସମାଲୋଚନା, ତୁଳନା ଆଉ ମୂଲ୍ୟାୟନ। ବାହାଘର ଆଗରୁ କେମିତି ଥିଲା ଆଉ ବାହାଘର ପରେ କେମିତି ହେଲା, ଆରମ୍ଭ ହୋଇଯାଏ ନଜରଦାରୀ। ପୁଅଟି ଯେତେ ଭଲ ହେଲେ ମଧ୍ୟ ଏହି କଥା ଶୁଣିବାରୁ କେବେ ବାଦ ପଡ଼େ ନା। ଆଉ ପୁଅଟି ବାହାଘର ଆଗରୁ ଘରେ କେତେ ରାଗ, କେତେ କଥା କହୁଥାଏ, ଆଉ ସେଇ କଥା ସହୁଥିବା ବାପା ମା, ଭାଇ ଭଉଣୀମାନେ ବାହାଘର ପରେ ତାର ଗୋଟିଏ ଛୋଟ ଛୋଟ କଥା ବି ସହିପାରନ୍ତି ନାହିଁ। ତାଙ୍କୁ ବହୁତ ବାଧେ। ବହୁ କଥା ଛାଡ଼ନ୍ତୁ ନା, ଘର ଲୋକଙ୍କୁ ପୁଅଟି ବି ବିବାହଘର ପରେ ଅଲଗା ଲାଗିଥାଏ। ସମସ୍ତଙ୍କ ଘରେ ନହେଲେ ମଧ୍ୟ ବହୁତ ଲୋକଙ୍କ ଘରେ ଏଇଟା ଦେଖାଯାଏ। ଏଇଟା ସମ୍ପୂର୍ଣ୍ଣ ସତ କଥା। ଆପଣମାନେ ମୋ କଥାରେ ଏକମତ ହେବେ କି ନ ହେବେ ମୁଁ କହିପାରିବି ନା, କିନ୍ତୁ ଏଇଟା ପ୍ରାୟ ପରିବାରରେ ଦେଖାଯାଏ।